ସର୍ବେଶ୍ୱର ବାବୁ, ଯେଉଁ କଥା ଉଦୟନାଥ ବାବୁ କହୁଥିଲେ ମୋଟ ଉପରେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ଧର୍ମ ପରିବର୍ତ୍ତନ କରାଯାଇପାରିବ, ଜିଲ୍ଲାପାଳଙ୍କ ପାଖରେ ଆବେଦନ କରାଯିବ, ପ୍ରଲୋଭନ କିମ୍ବା ଭୟ ଦେଖାଯାଏ ଯେ କାହାର ଧର୍ମ ପରିବର୍ତ୍ତନ କରାଯାଇପାରିବ ନାହିଁ, କିନ୍ତୁ ଏଇ ଯେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଯାଜପୁର ଧର୍ମଶାଳାରେ ଯାହା ହେଇଛି ଆପଣଙ୍କୁ ଲାଗୁଛି ବା ଯାହା ଅଭିଯୋଗରେ ଦର୍ଶାଯାଇଛି, ତାଙ୍କ ବାପା ଲେଖିଛନ୍ତି ଯେ ପ୍ରଥମେ ସେ ଯାଇଥିଲେ ଯେତେବେଳେ ଥାନାକୁ ଅପହରଣ ମାମଲା ରୁଜୁ କରିବା ପାଇଁ ପୋଲିସକୁ କହିଥିଲେ, କିନ୍ତୁ ପୋଲିସ ଅପହରଣ ମାମଲା ରୁଜୁ ନକରି ପୋଲିସ କହିଲା ଯେ ତୁମେ ନିଖୋଜ ହୋଇଛି ବୋଲି ଲେଖ। ଏଇଠି ପୋଲିସର ଭୂମିକା ସନ୍ଦେହ ଘରକୁ ଆସୁଛି। ପୋଲିସ ଯଦି ସେହିଦିନ ସକ୍ରିୟ ହୋଇଥାନ୍ତା ଏବଂ ଏଫଆଇଆର୍ ଗ୍ରହଣ କରି ଅପହରଣ ମାମଲା ରୁଜୁ କରି ଯୁବତୀ ଜଣଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥାନ୍ତା, ତାହେଲେ ହୁଏତ ଗୋଟିଏ ଦୁଇ ଦିନ ଭିତରେ ସେ ଯୁବତୀଙ୍କୁ ଠାବ କରାଯାଇପାରିଥାନ୍ତା, ପୋଲିସ ଉଦ୍ଧାର କରିଥାନ୍ତା, କରିଥାଇପାରିଥାନ୍ତା। ଆଜ୍ଞା ଦେଖନ୍ତୁ, କଥା ହେଉଛି ଏ ରାଜ୍ୟରେ ଯେଉଁ ପୋଲିସ ପ୍ରଶାସନ ରହିଛି, ପୋଲିସ ପ୍ରଶାସନଟା ସବୁଠୁ ବର୍ତ୍ତମାନ ଗୋଟେ ନିନ୍ଦନୀୟ ଅବସ୍ଥାରେ ଅଛି। ସେ ଦେଖନ୍ତୁ, ପରିକଥା ବର୍ତ୍ତମାନ ସେ ନ ଲିଭୁଣୁ, ବର୍ତ୍ତମାନ ଆସିଗଲାଣି ଲଭ୍ ଜିହାଦର କଥା। ଏ ଘଟଣାକୁ ଯଦି ଚାହିଁଥାନ୍ତେ ତାହେଲେ ଆଗରୁ ବହୁ ଆଗରୁ ଏ କଥା ସମାଧାନ ହେଇପାରିଥାନ୍ତା। ପୋଲିସ 13 ତାରିଖ ଦିନ ଗୋଟେ ଅପହରଣ ମାମଲା ରୁଜୁ କରିକିରି ଏଣ୍ଟ୍ରି କରିକିରି ଗଲେ ଏବଂ ସେହିଦିନ ମଧ୍ୟ ତା ବାପାକୁ ଆଣିକିରି ଡିଟେନ୍ କରାଗଲା, କିନ୍ତୁ ପୋଲିସ ଯଦି ଚାହିଁଥାନ୍ତା ସେହିଦିନ ମଧ୍ୟ ତାକୁ ଧରିବାର କିଛି ଅସୁବିଧା ନଥିଲା। ସେ ତ ଏତେ ବଡ଼ ଆତଙ୍କବାଦୀ ନୁହେଁ, ଆଉ ଯଦି ବି ଆତଙ୍କବାଦୀ ପହଞ୍ଚେ ତାହେଲେ କ'ଣ କରାଯିବ, କ'ଣ କରିପାରିବେ? କିନ୍ତୁ ମୋ କହିବା କଥା, ବର୍ତ୍ତମାନ ଝିଅ ମୃତ ନା ଜୀବିତ, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପ୍ରଥମେ ଦେବା ଦରକାର। ଏଭଳି ଘଟଣା ହେଲେ ବର୍ତ୍ତମାନ ରାଜ୍ୟ ସାରା ବର୍ତ୍ତମାନ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଏ କଥା ଯେତେବେଳେ ଲୋକଲୋଚନକୁ ଆସିଲା ପରେ ପୋଲିସ ଯେଉଁଭଳି ଭାବେ ତତ୍ପର ଦେଖାଇଛି, ମୁଁ ଭାବୁଛି, ମୁଁ ଆଶା ରଖୁଛି ମଧ୍ୟ ଆଜି ନିଶ୍ଚିତ ଭାବେ ରେସ୍କ୍ୟୁ ହେବ ବୋଲି ମୋର ମଧ୍ୟ ଆଶା ଅଛି ଯେ ଆଜି ମଧ୍ୟ ସେ ସକ୍ଷମ ହେବେ ବୋଲି। କିନ୍ତୁ ତା ପୂର୍ବରୁ କାହିଁ କରୁନଥିଲେ? ଏ ଘଟଣାରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ହେଇଛି। ବର୍ତ୍ତମାନ ଯଦି ଝିଅକୁ ଯେଉଁ ବିବାହ କରୁଛି ବୋଲି ଯେଉଁ କଥା କହୁଛନ୍ତି, ବିବାହ କରିବାକୁ ହେଲେ ଭିନ୍ନ ସମ୍ପ୍ରଦାୟର ଜାଗାରେ ଯଦି ଭିନ୍ନ ବିବାହ କରିବାକୁ ହେଲେ ମଧ୍ୟ 1 ମାସ ସମୟ ଦରକାର। ତେଣୁ ଷଡ଼ଯନ୍ତ୍ର, ବିରାଟ ବଡ଼ ଷଡ଼ଯନ୍ତ୍ର, ଇଏ ଲଭ୍ ଜିହାଦୁ, ପୁରା ଲଭ୍ ଜିହାଦୁକୁ ପ୍ରୋତ୍ସାହନ ଦେବା ଭଳି ବ୍ୟବସ୍ଥା ଇଏ ହୋଇଛି। ଇଏ ଓଡ଼ିଶାରେ ପ୍ରଥମ ଘଟଣା, ଗୋଟେ ସରଳ ମାନେ ଗୋଟେ ନିରାଶ ଝିଅକୁ ଏଭଳି ଏକ ଲଭ୍ ଜିହାଦ କରି ଫସାଇ ତାକୁ ଏଭଳି ଏକ ପ୍ରଲୋଭିତ କରି ଏ ଯେଉଁ ଘଟଣା ଘଟିଛି, ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ।